ଜୟ ଜଗନ୍ନାଥ। ମୋନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ବନେଇବା ହବିଷ ଡାଲମା ଗୋଟା ମୁଗରେ। ପ୍ରଥମେ ଗୋଟା ମୁଗକୁ ଭାଜିଦେବା, ତାପରେ ତାକୁ ଭଲ ଭାବେ ଧୋଇବା। ଧୋଇ ସାରିଲା ପରେ ଗୋଟେ ଜାଲିରେ ଛାଣିଦେବା। ଏବେ ଆମେ ଗ୍ୟାସରେ ପ୍ରେସର କୁକର ବସେଇବା। ସେଥିରେ 2 ଗ୍ଲାସ୍ ପାଣି ଦେବା। ଗୋଟା ମୁଗକୁ ପକାଇବା, ଲୁଣ ପକାଇବା, 2ଟା ସିଟି ଦେବ। ଆମେ ଏବେ କନ୍ଧମୂଳ, କୋଜି ସାରୁ, କଞ୍ଚା କଦଳୀକି କାଟିବା। ଆଜି ଶ୍ରାବଣ ମାସ ସୋମବାରରେ ମୁଁ ବନେଇଛି ବିନା ପିଆଜ ରସୁଣ ଗୋଟା ମୁଗର ହବିଷ ଡାଲମା। ହବିଷ ଡାଲମା କାର୍ତ୍ତିକ ମାସରେ ପ୍ରସିଦ୍ଧ ଲାଭ କରୁଥିଲେ ବି ବର୍ଷର ସବୁ ସମୟରେ ଏହାକୁ ଆମେ ବନେଇ ଖାଇପାରିବା। ଏହି ଡାଲମା ବହୁତ ରୁଚିକର ଏବଂ ସ୍ୱାସ୍ଥ୍ୟପ୍ରଦ ମଧ୍ୟ। ସିଟି ଦେଇ ସାରିଲା ପରେ ଆମେ ପ୍ରେସର କୁକରକୁ ଖୋଲିବା। ପୁଣି ଗ୍ୟାସ୍ ଲଗାଇବା। ସେଥିରେ କାଟିଥିବା ପରିବା ସବୁକୁ ପକାଇବା। ଗରମ ପାଣି ଟିକେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଦା, କଞ୍ଚା ଲଙ୍କାକୁ ଛେଚି କରି ସେଥିରେ ପକାଇବା। ତାପରେ ଟିକେ ମିକ୍ସ କରିଦେବା। ଏବେ ଆମେ ନଡ଼ିଆ କୋରା ପକାଇବା। ଏଥିରେ ଏବେ ଓଉ କିମ୍ବା କଞ୍ଚା କଇଁଆ ପଡ଼ିଥାନ୍ତା, କିନ୍ତୁ ମୋତେ ମିଳିଲାନି। ଏସବୁକୁ ଭଲ ଭାବେ ମିଶେଇକିରି ପ୍ରେସର କୁକର ବନ୍ଦ କରିବା। 2ଟା ସିଟି ଦେବାକୁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ ଲଗାଇବା। କଡ଼େଇ ବସେଇବା। 3ରୁ 4 ଚାମଚ ଗୁଆ ଘିଅ ଦେବା। ଏଥିରେ ଜିରା, କଞ୍ଚା ଲଙ୍କା ପକାଇବା। ଦେଇକି ରଖିଥିବା ଗୋଟା ମୁଗ ପରିବାକୁ ଏଥିରେ ପକାଇବା। ଗରମ ପାଣି ଟିକେ ଦେବା। ପୁଣି ଭଲ ଭାବେ ଏସବୁକୁ ମିଶାଇବା। ଏବେ ଏଥିରେ 1 ଚାମଚ ଗୁଆ ଘିଅ ଦେବା। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଗରମ ଗରମ ହବିଷ ଡାଲମା ରେଡ଼ି ହେଇଗଲା। ଧନ୍ୟବାଦ।